ଜୟ ଜଗନ୍ନାଥ। ଏଜେ ଗାୟତ୍ରୀ ମିଡ଼ିଆ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଆମେ ଭାବୁ ଯେ ମୃତ୍ୟୁ ପରେ ସବୁକିଛି ଶେଷ ହୋଇଯାଏ, କିନ୍ତୁ କିଛି ଇଚ୍ଛା, କିଛି ଅପେକ୍ଷା ଏତେ ଶକ୍ତିଶାଳୀ ଥାଏ ଯେ ତାହା ମୃତ୍ୟୁ ପରେ ବି ମଣିଷକୁ ଏ ଦୁନିଆକୁ ଟାଣି ଆଣେ। ଆଜିର କାହାଣୀ ଜଣେ ଡେଲିଭରି ବୟର ଏମିତି ଏକ ନୂଆ ଅନୁଭୂତି, ଯାହା ଶୁଣିଲେ ଆପଣମାନଙ୍କର ରୁମ ଟାଙ୍କୁରି ଉଠିବ, କିନ୍ତୁ ଶେଷରେ ଆପଣଙ୍କ ହୃଦୟ ଏକ ଅଜଣା ଭାବନାରେ ଭରିଯିବ। ତେବେ ଚାଲନ୍ତୁ ଶୁଣିବା ଆଜିର କାହାଣୀ, ବର୍ଷା ରାତ୍ରିର ଅନ୍ତିମ ଡେଲିଭରି। ସମୟ ପ୍ରାୟ ରାତି 11:30। କଟକ ସହରରେ ଦୁର୍ଗା ପୂଜା ଭସାଣି ସରିଥାଏ, କିନ୍ତୁ ଆକାଶରୁ ବର୍ଷା ଥମିବାର ନାଁ ନେଉନଥାଏ। ରାସ୍ତାଘାଟ ପ୍ରାୟ ଶୂନଶାନ। ବିକାଶ ଜଣେ 22 ବର୍ଷର ପିଲା। ତାର ପୁରୁଣା ବାଇକ୍ ଧରି ଫୁଡ୍ ଡେଲିଭରି କାମ କରୁଥାଏ। ଘରେ ବିମାର ମାଆର ଦେହ ଖରାପ, ଔଷଧ ପାଇଁ ଟଙ୍କା ଦରକାର। ତେଣୁ ଏତେ ବର୍ଷାରେ ସତ୍ତ୍ୱେ ବିକାଶ ଭାବିଲା, ଆଉ ଗୋଟିଏ ଅର୍ଡ଼ର ଶେଷ କରି ଘରକୁ ଫେରିଯିବି। ଠିକ୍ ସେତିକି ବେଳେ ତା ମୋବାଇଲରେ ଏକ ନୂଆ ଅର୍ଡ଼ର ଆସିଲା। ଲୋକେସନ୍ ଥିଲା କାଠଯୋଡ଼ି ନଦୀ ବନ୍ଧ ପାଖ ଏକ ପୁରୁଣା ଗଳି। ବିକାଶ ଖାଇବା ପ୍ୟାକେଟ୍ ଧରି ବାହାରି ପଡ଼ିଲା। ସେ ଗଳିଟି ଭାରି ଅନ୍ଧାରୁଆ ଥିଲା। ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ମିଟିମିଟି କରି ଜଳୁଥିଲା। ମ୍ୟାପ୍ ଦେଖି ସେ ଯେଉଁ ଘର ସାମ୍ନାରେ ପହଞ୍ଚିଲା, ସେ ଘରଟା ଦେଖି ତା ଛାତିରେ ଛନକା ପଶିଗଲା। ଘରଟା ବହୁତ ପୁରୁଣା। କାନ୍ଥରେ ଶିଉଳି ଲାଗିଯାଇଛି, ଯେମିତି ବହୁତ ବର୍ଷ ହେଲା ସେଠି କେହି ରହୁନାହାନ୍ତି। ବିକାଶ ଡରି ଡରି କବାଟ ବାଡ଼େଇଲା, "ଆଜ୍ଞା, ଡେଲିଭରି।" କିଛି ସମୟ ପରେ କବାଟ କେଁ କରି ଖୋଲିଲା। ଭିତରୁ ଜଣେ ବୟସ୍କା ମହିଳା, ବୁଢ଼ୀମା ବାହାରକୁ ଆସିଲେ। ସେ ଏକ ମଇଳା ଧଳା ଶାଢ଼ୀ ପିନ୍ଧିଥିଲେ। ତାଙ୍କ ମୁହଁଟା ଭାରି ଶୁଖିଲା ଆଉ ଆଖିରେ ଗଭୀର ଦୁଃଖ ଭରି ରହିଥିଲା। ବିକାଶ ପଚାରିଲା, "ମା, ଏଇଟା ଆପଣଙ୍କ ଅର୍ଡ଼ର କି? ବିରିୟାନୀ?" ବୁଢ଼ୀମା ଜଣକ କ୍ଷୀଣ ସ୍ୱରରେ କହିଲେ, "ହଁ ବାପା, ମୋ ପୁଅ ଆସିବ ବୋଲି କହିଥିଲା। ତା ପାଇଁ ମଗାଇଥିଲି, କିନ୍ତୁ ସେ ଏଯାଏଁ ଆସିଲାନି। ତୁ ଏ ଖାଇବାଟା ମୋତେ ଦେଇଦେ।" ବିକାଶ ଖାଇବା ପ୍ୟାକେଟଟା ବଢ଼ାଇ ଦେଲା। ମା ଜଣକ ଥରହର ହାତରେ ପ୍ୟାକେଟ ନେଲେ। ତାଙ୍କ ହାତଟା ବିକାଶ ଦେହରେ ବାଜିଗଲା। ଲାଗିଲା ଯେମିତି ଏକ ବରଫ ଖଣ୍ଡ ଛୁଇଁଗଲା। ବୁଢ଼ୀ ମା ନିଜ ପଣତ କାନିରୁ ଗୋଟିଏ ମୁଦ୍ରା ବାହାର କରି ବିକାଶ ହାତରେ ଦେଇ କହିଲେ, "ନେ ବାପା, ଏତେ ରାତିରେ ବର୍ଷାରେ ଆସିଛୁ, ଏଇଟା ତୋ ପାଇଁ ବକ୍ସିସ୍।" ବିକାଶ ଅନ୍ଧାରରେ ଭଲସେ ଦେଖିପାରିଲାନି। ସେ ଭାବିଲା 5 ଟଙ୍କିଆ କଏନ୍ ହୋଇଥିବ। ସେ ପକେଟରେ ପୂରେଇ ସେଠାରୁ ଶୀଘ୍ର ବାଇକ୍ ବୁଲେଇ ପଳେଇ ଆସିଲା, କାରଣ ସେ ଜାଗାଟା ତାକୁ ଜମାରୁ ଭଲ ଲାଗୁନଥାଏ। ଘରେ ପହଞ୍ଚି ଯେତେବେଳେ ସେ ପକେଟରୁ ସେଇ କଏନ୍ଟା ବାହାର କଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ସେଇଟା କୌଣସି ସାଧାରଣ ପଇସା ନଥିଲା। ସେଇଟା ଥିଲା ବ୍ରିଟିଶ ଅମଳର ଏକ ରୂପା ଟଙ୍କା। ଏତେ ଦାମୀ ଜିନିଷ ସେ ବୁଢ଼ୀମା ତାକୁ ଟିପ୍ସରେ କାହିଁକି ଦେଲେ? ବିକାଶର ମନ ମାନିଲାନି। ପରଦିନ ସକାଳେ ସେ ପୁଣି ସେଇ କାଠଯୋଡ଼ି ବନ୍ଧ ପାଖ ଘରକୁ ଗଲା। ଦିନ ଆଲୁଅରେ ଘରଟା ଆହୁରି ଭୟଙ୍କର ଦିଶୁଥିଲା। ଘରର ମୁଖ୍ୟ ଗେଟ୍ରେ ବଡ଼ ତାଲା ଝୁଲିଥିଲା ଆଉ ଚାରିଆଡ଼େ ଜଙ୍ଗଲ ଭଳି ଘାସ ଉଠିଥିଲା। ବିକାଶ ପାଖ ପଡ଼ୋଶୀଙ୍କୁ ପଚାରିଲା, "ଆଜ୍ଞା, ଏ ଘରେ ଗତକାଲି ରାତିରେ ଜଣେ ବୁଢ଼ୀମା ଥିଲେ। ସେ କୁଆଡ଼େ ଗଲେ?" ପଡ଼ୋଶୀ ଲୋକଟି ଆଶ୍ଚର୍ଯ୍ୟ ହୋଇ କହିଲେ, "କ'ଣ କହୁଛ ଭାଇ? ଏ ଘର ଗତ 10 ବର୍ଷ ହେଲା କେହି ରହୁନାହାନ୍ତି। ଠିକ୍ 10 ବର୍ଷ ତଳେ ଦୁର୍ଗା ପୂଜା ଭସାଣି ଦିନ ରାତିରେ ଏ ଘରେ ନିଆଁ ଲାଗିଯାଇଥିଲା। ଜଣେ ବୟସ୍କା ମହିଳା ଏକା ଥିଲେ। ତାଙ୍କ ପୁଅ ସହର ବାହାରରୁ ଫେରିବାର ଥିଲା। ବିଚାରୀ ପୁଅ ବାଟ ଚାହିଁ ଚାହିଁ ନିଆଁରେ ପୋଡ଼ି ହୋଇ ମରିଗଲେ। ସେବେଠାରୁ ଏ ଘର ଭୂତକୋଠି ହୋଇଯାଇଛି।" ଏ କଥା ଶୁଣି ବିକାଶ ପାଦ ତଳୁ ମାଟି ଖସିଗଲା। ତାହେଲେ ଗତକାଲି ରାତିରେ ସେ କାହାକୁ ଖାଇବା ଦେଇଥିଲେ? ସେ ବୁଝିଗଲେ ଯେ ସେଇ ମାଆର ଆତ୍ମା ଆଜି ବି ସେଇ ଭସାଣି ରାତିରେ ନିଜ ପୁଅକୁ ଅପେକ୍ଷା କରି ରହିଛି। ଆଉ ସେ ଦେଇଥିବା ସେହି ରୂପା ଟଙ୍କା କେବଳ ଟିପ୍ସ ନଥିଲା, ତାହା ଥିଲା ଜଣେ ମାଆର ଆଶୀର୍ବାଦ। ବନ୍ଧୁଗଣ, ଏହା ଥିଲା ଜଣେ ମାଆର ଅପେକ୍ଷାର କାହାଣୀ। କିଛି ସମ୍ପର୍କ ମୃତ୍ୟୁ ପରେ ବି ଜୀବିତ ରୁହେ। ବିକାଶ ସେଦିନ ଭୟ ପାଇଥିଲା ସତ, କିନ୍ତୁ ସେ ଜାଣିପାରିଥିଲା ଯେ ସେ ଜଣେ ଅତୃପ୍ତ ମାଆର ଶେଷ ଇଚ୍ଛା ପୂରଣ କରି ଆସିଛି। ଯଦି ଏହି କାହାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଏମିତି ଆହୁରି ନୂଆ କାହାଣୀ ପାଇଁ ଏଜେ ଗାୟତ୍ରୀ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।